ଭୁବନେଶ୍ୱରରୁ ଠାବ ସିମ୍ ବକ୍ସ ନେଟୱର୍କ ମାମଲାରେ ଖୋଲୁଛି ଗୁମର। କମିଶନରେଟ୍ ପୋଲିସର ନୂଆ ଖୁଲାସା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସିମ୍ ବକ୍ସ ନେଟୱର୍କ ଚଳାଇଥିଲା ରାଜୁ ମଣ୍ଡଲ। ରିମାଣ୍ଡର ପ୍ରଥମ ଦିନରେ ଅଭିଯୁକ୍ତ ରାଜୁ ମଣ୍ଡଲଙ୍କୁ କଟକ ଆଣି ମଧୁପାଟନା ରାଜେନ୍ଦ୍ରନଗର ଅଞ୍ଚଳରେ ଭଡ଼ା ଘରେ ରେଡ୍ କରିଥିଲା ପୋଲିସ। କଟକରୁ ପାଞ୍ଚଟି ସିମ୍ ବକ୍ସ ସହିତ 236 ଆକ୍ଟିଭ୍ ସିମ୍, 310 ଅବ୍ୟବହୃତ ସିମ୍, 40 ସିମ୍ କ୍ୟାରିୟର ଜବତ ହୋଇଛି। ଏହା ସହିତ ମୋଡେମ୍, ରାଉଟର ଏବଂ ବ୍ରଡ୍ବ୍ୟାଣ୍ଡ ଭଳି ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ନିଜକୁ ଲୁଗା ବ୍ୟବସାୟୀ ପରିଚୟ ଦେଇ ମାସିକ 8000 ଟଙ୍କା ଭଡ଼ା ଦେଇ ଘରଟିକୁ ବ୍ୟବହାର କରୁଥିଲା। ଫୋନ୍ପେ ଜରିଆରେ ସେ ଭଡ଼ା ଅର୍ଥ ପୈଠ କରୁଥିଲା। ରାଜୁର ହ୍ୟାଣ୍ଡଲର କୁହାଯାଉଥିବା ବାଂଲାଦେଶ ବାସିନ୍ଦା ଅସାଦୁର ଜମାନ ଗତ ଡିସେମ୍ବରରେ କଟକ ଆସି ଏହି ସବୁ ସିମ୍ ବକ୍ସଗୁଡ଼ିକୁ ଫିଟିଂ କରିଯାଇଥିଲା ଏବଂ ରାଜୁ ସେଗୁଡ଼ିକର ଦେଖାରେଖା କରୁଥିଲା। ଅସାଦୁର ଜମାନ ଭାରତୀୟ ଭିସା ପାଇଁ ଓଡ଼ିଶା ଆସିଥିଲା। ଗତବର୍ଷ ଅକ୍ଟୋବର ମାସ 21 ତାରିଖରେ ଅଗରତାଲା ଦେଇ ସେ ଭାରତକୁ ଆସିଥିଲା। ଡିସେମ୍ବର ମାସ 24 ତାରିଖ ଦିନ ହରିଦାସପୁର ଦେଇ ବାଂଲାଦେଶ ଚାଲିଯାଇଥିଲା। ସେପଟେ ପଶ୍ଚିମବଙ୍ଗର 24 ପ୍ରଗଣାରେ ରହୁଥିବା ରାଜୁ ମଣ୍ଡଳ ପ୍ରତି ସପ୍ତାହରେ ଓଡ଼ିଶା ଆସି ସିମ୍ କାର୍ଡ଼ ସହିତ ଇଣ୍ଟରନେଟ୍ ଏବଂ ବିଦ୍ୟୁତ୍ ସଂଯୋଗକୁ ଯାଞ୍ଚ କରୁଥିବା ଜଣାପଡ଼ିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।